ଧନ୍ୟବାଦ। ଇଟା ଆମର୍ କ୍ଷେତେ ପଲ୍ହା ପକା ହେଇଛେ। ବହୁତ ସୁନ୍ଦର ଭାବରେ ଆମେ ପଲ୍ହା ପକାଇଥିଲୁ ଆଉ ପଲ୍ହା ସୁନ୍ଦର ବି ହେଇଛେ। ତାର୍ ପାଖରେ ସୁନ୍ଦର ପାଣି ବି ରଖା ହେଇଛେ, ପାଖରେ କାଠ ବି ଅଛେ ଆଉ ଜମିକେ ସୁନ୍ଦର ଭାବରେ ସଜା ଯାଇଛେ। ଯେତେବେଳେ ସମୟ ହେବା, ପଲ୍ହା ଜଗାମୁ ବୋଲିକରି ପଲ୍ହା ମାନେ ହେଇଗଲାନ ଆଉ ଲୋକ୍ ନାଇଁ ମିଳିବାର୍ ଲାଗି ଆମେ ନାଇଁ ଜଗାଇ ପାର୍ବା। କିନ୍ତୁ ବିଶ୍ୱାସ କରୁଛୁଁ, ପ୍ରଭୁ ନିଶ୍ଚୟ ଠିକ୍ ସମୟରେ ଲୋକମାନଙ୍କୁ ଯୋଗାବେ ବୋଲିକରି। ଆଉ ଏଇ ପଲ୍ହାର୍ ଲାଗି ଆମେ ସବୁବେଳେ ଚିନ୍ତିତ ଥିଲୁ, କିନ୍ତୁ ପଲ୍ହା ବଢ଼ିଆ ହେଇଛେ। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉଛୁଁ ଆଉ ଆଶା କରୁଛୁଁ ବହୁତ ଜଲ୍ଦି ଆମେ ପଲ୍ହା ଜଗାଇ ପାର୍ମୁ ବୋଲିକରି। ଆଉ ଇଟା ହେଉଛି ଆମର୍ କ୍ଷେତର୍ ପଲ୍ହା ମାନେ ଆଉ ସବୁ ପଲ୍ହା ଭଲ୍ ହେଇଛେ। କିଛି କିଛି ପାଣିରେ ପଡ଼ିକରି କୁହି ଯାଇଛେ। ତଥାପି ଆମର୍ ବିଶ୍ୱାସ ଯେ କ୍ଷେତ୍ ଯାକ ସବୁ ପଲ୍ହା ହେଇଯିବା ବୋଲିକରି। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେମୁ, ଆଜି ଯେନ୍ କ୍ଷେତ୍ ମାନେ ଅସଜଡ଼ା ଥିଲା ଆଉ ସେଟାକୁ ଆଡ଼ମୁହିଁ ଲଗେଇକରି, ବଡ଼ ଟ୍ରାକ୍ଟର ଲଗେଇକରି ଏଇଟା ଆମେ ସବୁ କାଦୁକେ ପ୍ଲେନ୍ କରୁଛୁଁ। ଆଜି ଦିନ ସାରା ପୁରା ଏଇ କାମ ଚାଲିଛେ। ଆଉ ଗାଁର ଜଣେ ଭାଇ ଟ୍ରାକ୍ଟର ଆଣିଛନ୍, ଆଡ଼ମୁହିଁ ଲଗା ହେଇଛେ ଆଉ ସବୁ କାମ ଭଲ ଭାବରେ ଚାଲିଛେ। ଜମିମାନେ ଟିକେ ଖାଲ ଢିପ୍ ଥିଲା, ତାକୁ ସମତଳ କରୁଛୁଁ। ଯେନ୍ ଯେନ୍ ଜାଗାମାନଙ୍କୁ ଯାହା ଦରକାର, କାଦୁଅ କେନ ଦରକାର, କେନ କାଣା ଦରକାର, ସବୁ ଠିକ୍ କରାହଉଛେ। ଆଉ ଜମି ସଜଡ଼େଇ କରି ଚାଷ୍ ନାଇଁ କଲେ ଚାଷଟା ହେତେ ଉପକୃତ ନାଇଁ ହୁଏ ବୋଲିକରି ଆମେ ବାଧ୍ୟ ହେଇକରି ଏଇଟା ଦେଖୁଛ କେନ୍ତା ହିସାବରେ କାଦୁଅ ଘିଚା ହଉଛି ଆଉ ସବୁଆଡ଼େ ଠିକ୍ ଠାକ୍ ଚାଲିଛେ। ଆଜି ଦିନ ସାରା ପୁରା ଆମେ ଏଇ କାମରେ ଲାଗ୍ବାକେ ପଡ଼୍ଲା। ଆଉ ସେ ଟ୍ରାକ୍ଟର ଚଲୋ ଭାଇ ବି ବହୁତ ସୁନ୍ଦର ଭାବରେ ଟ୍ରାକ୍ଟର ଦ୍ୱାରା ଆଉ ମାଟିକେ ଘିଚୁଛନ୍ ଆଉ ବହୁତ କାଦୁଅ ତାର୍ ମାନେ ଏପଟେ ସେପଟେ କରାହଉଛି, ଯାହାଫଳରେ ମାଟି ପ୍ଲେନ୍ ହେବା, ସମତଳ ହେବା। ଆଉ ସେନ ଦେଖ, ଏବେ ପଲ୍ହା ଯୋଗାବାର୍ ଲାଗି ମୋର୍ ଗାଁର ଭାଇ ଭଉଣୀମାନେ ସମସ୍ତେ ଆସିଲେ ମୋତେ ସାହାଯ୍ୟ କରବାର୍ ଲାଗି। ବହୁତ ସୁନ୍ଦର ଭାବରେ ପଲ୍ହା ଘିଚୁଛନ୍ ସମସ୍ତେ, ସୁନ୍ଦର ଭାବରେ ଖୁସି ମଜାକ କରି କରି ଆଉ ସବୁ ଲୋକ୍ ସେ ପଲ୍ହାକେ ସୁନ୍ଦର ଭାବରେ ଘିଚୁଛନ୍। ଯେତେ ଶୀଘ୍ର ଘିଚି ପାରବେ, ତାପରେ ଜଗାବାର୍ ଲାଗି ଚେଷ୍ଟା କର୍ମୁ ବୋଲି କହୁଛନ୍। ଟିକେ ଟିକେ ଖରା ହଉଛେ, ତଥାପି ଖରାକେ ଖାତିର ନାଇଁ କରି କରି ସମସ୍ତେ ପଲ୍ହା ଘିଚିଛନ୍। ପଲ୍ହା ଏଇ ଜାଗାରେ ଯେନ୍ ପକା ହେଇଥିଲା, ଆଉ ଟିକେ ବେଶୀ କମ୍ପୁ ବସି ଯାଇଛେ। ସେ ଆଉ ଟ୍ରାକ୍ଟର ବି ଲାଗିଛି, କାଦୁଅ କରା ଚାଲିଛେ। ଆଜି ପୁରା ସବୁ ସବୁ ଜମିକେ କାଦୁଅ କରାହଉଛେ। ଆଉ ସବୁ କାଦୁଅ ଠିକ୍ ଭାବରେ ହେଲା ପରେ ଯେ ପଲ୍ହା ଘିଚୁଛନ୍ ଭାଇ ଭଉଣୀମାନେ, ସେମାନେ ପଲ୍ହା ଯୋଗାଇ ଦେବେ। ଆଉ ସେ ପଲ୍ହାକୁ ଆମେ ଦେଖୁଛୁଁ, ଯେନ୍ତା ସବୁ ଡୁଲିମାନଙ୍କୁ ଖେଟ୍ବା, ସେଇ ହିସାବରେ ଆମେ ଜଗାମୁ ବୋଲିକରି ଆଶା କରୁଛୁଁ। ଆଉ ଟ୍ରାକ୍ଟର ଯେନ୍ ଲାଗିଛି, ଆମର୍ ଗାଁ ଟ୍ରାକ୍ଟର, ଜଣେ ଭାଇ ବଢ଼ିଆ କରି ଟ୍ରାକ୍ଟର ଚଲଉଛନ୍ ଆଉ ଯାହା ବି ଲୁଟା ଜବଡ଼ା ଅଛେ, ତାକୁ ପୁରା ପରିଷ୍କାର କରୁଛନ୍। ଆର୍ ସୁନ୍ଦର ଭାବରେ ଏବେ ଦେଖ, ସମସ୍ତେ ପଲ୍ହା ଘିଚି ସାରିଲା ପରେ କାଦୁଅ ରେଡ଼ି ହେଇଗଲା, ସମସ୍ତେ ଯୋଗଉଛନ୍। ସମସ୍ତେ ମନ ଖୁସିରେ, ପ୍ରଫୁଲ୍ଲିତ ମନରେ ଯୋଗେଇଛନ୍। ସମସ୍ତଙ୍କର ଲାଗି ମୁଇଁ ଜଳଖିଆ ବି ଆଣି ଦେଇଥିଲି। ସମସ୍ତେ ଖୁସି ସହିତ ଖାଇଲେ। ଆଉ ଜଳଖିଆ ଖାଇ ସାରିଲା ପରେ ଆହୁରି ଆନନ୍ଦର ସହିତ ଆଉ ବୁଲି ବୁଲି କରି ପଲ୍ହା ଯୋଗଉଛନ୍। ପରସ୍ପର ଭିତରେ ହସି ଧମାଲି ବି ହଉଛନ୍। ଆଉ ଜଣେ ବାବୁ ଖାଲି ସେ ପଲ୍ହା ଯୋଗଉଛନ୍, ସବକୁ ଦିଆ ନିଆ କରୁଛନ୍। ବାକି ସବେ ମୋଟ 15 ଜଣ ଏଇଟା ପଲ୍ହା ଯୋଗଉଛନ୍ ଆମର୍ କ୍ଷେତ୍ରେ। ଆଉ ବହୁତ ସୁନ୍ଦର ଭାବରେ କାମ ଚାଲିଛେ। ମୋର୍ ସ୍ତ୍ରୀ ମଧ୍ୟ କାମ କରୁଛେ ସେ ଲୋକର ସହିତ ମିଶିକରି ଆଉ ମଜା ଲାଗୁଛେ। ଆଉ ସମସ୍ତେ ଖୁସି ମଜାକ ହେଇକରି, କଥାବାର୍ତ୍ତା ହେଇକରି ସବୁ ପଲ୍ହା ମାନେ ଯୋଗଉଛନ୍, ସେଥିପାଇଁ ବେଶୀ ଖୁସି ଲାଗୁଛେ। ଆଉ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଗାଁର ଭାଇମାନେ, ସେମାନେ ମୋତେ ସାହାଯ୍ୟ ସହଯୋଗ କରବାର୍ ଲାଗି ମୋର୍ କ୍ଷେତ୍ମାନଙ୍କୁ ଆସିଛନ୍ ଆଉ ଏଇ କ୍ଷେତ୍ମାନଙ୍କର ସବୁ ପଲ୍ହା ଜଗାମୁ ବୋଲିକରି ସେମାନେ ନିଷ୍ପତ୍ତି ନେଲେ ଆଉ ଯୋଗାଇ ଦଉଛନ୍। ସେଥିର୍ଲାଗି ପ୍ରଭୁଙ୍କୁ ମଧ୍ୟ ମୁଇଁ ଧନ୍ୟବାଦ ଦଉଛେଁ। ଏ ଭାଇମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଯୋଗଉଛନ୍। ଦେଖ, ଆଉ ସମସ୍ତେ ପୁରା ନିଜ ନିଜର ଜାଗାରେ ବଢ଼ିଆ କରି କରି ପଲ୍ହାକେ ଯୋଗଉଛନ୍। ଏଇଟା ହେଉଛି ହାଇବ୍ରିଡ଼ ପଲ୍ହା। ବେଶୀ ମୋଟା କରି ନାଇଁ ଜଗା ହୁଏ, ପତଲା ପତଲା, ଗୁଟେ ଗୁଟେ, ଯୁଡ଼େ ଯୁଡ଼େ ପଲ୍ହା ହେକା ଜଗା ହେସି ଆଉ ସେ ପ୍ରକାରେ ହିଁ ସମସ୍ତେ ଯୋଗଉଛନ୍। ଇ ପଲ୍ହା ଯେତେବେଲେ ଜଗା ହେଇ ସାର୍ବା ଆଉ 7-8 ଦିନ ଗଲା ପରେ ଇନର୍ ମଜା ମିଲ୍ବା, ଯେତେବେଲେ ଭଲସେ ବର୍ଷା ପାଣି ହେବା। ତାପରେ ୟୁରିଆ ସାର୍, ପଟାସ ସାର୍ ଇତ୍ୟାଦି ଯେତେ ପ୍ରକାର ସାର୍ ଲାଗ୍ବା କଥା, ଜିଙ୍କ ଏସବୁ ଦେଲା ପରେ ଇନର୍ ମଜା ଲାଗ୍ବା। ତ ଆମେ ଆଶା କରୁଛୁଁ, ପ୍ରଭୁଙ୍କୁ ଧନ୍ୟବାଦ ବି ଦଉଛୁଁ, ଠିକ୍ ସମୟରେ ଯେନ୍ତା ବର୍ଷା ହେବା, ଠିକ୍ ସମୟରେ ଡୁଲିମାନଙ୍କୁ ପାଏନ୍ ରହେବା ଆଉ ଠିକ୍ ସମୟରେ ଚାଷ୍ ଚିନ୍ତା ଅମଳ କରିପାରମୁ। ଦେଖ, ସେଟା ଆମର୍ ଆଶା ଅଛେ। ଆଉ ମା ମାନଙ୍କର ସହିତ ଭାଇମାନେ ବି ପଲ୍ହା ଯୋଗଉଛନ୍ ଆମର୍ ଠାନେ। ଆଉ ଯିଏ ଯେନ୍ତା ଯେନ୍ ଯେନ୍ ଜାଗାରେ ଦରକାର, ସେ ସେ ଜାଗାରେ ରହିକରି ପଲ୍ହାଟା ଯୋଗଉଛନ୍। ଆଉ ପଲ୍ହା ବି ଭଲ୍ ହେଇଛେ। ଯଦିଓ ଗୁଟେ ଗୁଟେ ଯେନ୍ ଯେନ୍ଟା ଛିଡ଼ି ଯାଇଥିଲା, ତଥାପି ତାକୁ ସେମାନେ ସେପାରେଟ୍ କରି କରି ଭଲ୍ ଭଲ୍ ପଲ୍ହାକେ ଏକା ବାଛି ବାଛି କରି ଯୋଗଉଛନ୍। ଆମର୍ ବିଶ୍ୱାସ, ପ୍ରଭୁ ନିଶ୍ଚୟ ଆମର୍ ଠାନେ କାମ କରୁଛନ୍, ଆଶୀର୍ବାଦ କରିଛନ୍, ସାହାଯ୍ୟ କରି ଆସୁଛନ୍। ଏଇଟା 2 ଦିନ ଧରିକରି ପଲ୍ହା ରୁଆ ଚାଲିଛେ, ତଥାପି ନେଇ ସରବାର୍ ତାଲ୍। ଆଉ ବେଲେ ବେଲେ ଖରା ଟିକେ ହେଇଯାଉଛେ, ପାରେ ପାରେ ଟିକେ ବାଦଲ ଢାକି ଦଉଛେ, କେତେବେଳେ ଟିକେ ଭୁରି ଟିକେ ଟିକେ ବି ପକଉଛେ। ଦେଖ, ଏଇଟା ଜଗା ହେଇ ସାରିଲାନ। ପଲ୍ହା କେତେ ସୁନ୍ଦର ଦିଶୁଛେ, ନାଇଁ କେଁ? ଆଉ ଏଇଟା ସବୁ ଜଗଉଛନ୍। କେନ ପାଏନ୍ ଟିକେ ରହୁଛେ ତ କେନ ପାଏନ୍ ଟିକେ ନେଇ ରହବାର୍ ତ, ସେନ୍ତା ଅବସ୍ଥାରେ ସମସ୍ତେ ପଲ୍ହା ଜଗଉଛନ୍। ଆଉ ସମସ୍ତେ ପରସ୍ପରର ଭିତରେ ଗୋଟେ ଭାଇଚାରା ଅଛେ। ଆଉ ସଭେ ହସି ମଜାକ ହେଇକରି, କଥାବାର୍ତ୍ତା ହେଇକରି ସମସ୍ତଙ୍କୁ ଉତ୍ସାହିତ କରୁଛନ୍ ଆଉ ପଲ୍ହା ଜଗଉଛନ୍। ମୁଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏ କାର୍ଯ୍ୟ କରବାର୍ ଲାଗି ପ୍ରଭୁ ମୋତେ ସାହାଯ୍ୟ କଲେ ଆଉ ସମସ୍ତେ ଆସିକରି ମାନେ ମୋତେ ସାହାଯ୍ୟ କଲେ, ସେଥିପାଇଁ ମୁଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ବିଶେଷ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁ ମୋତେ ସେତିକି ଶକ୍ତି ସାମର୍ଥ୍ୟ ଦେଲେ ଆଉ ଆଜି କାମକୁ ସମ୍ପାଦନ କରିବା ପାଇଁ ମୋତେ ସାହାଯ୍ୟ କଲେ, ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଏନ୍ତା ଭିଡ଼ିଓ ସବୁ ବନେଇକରି ମୁଇଁ ଆପଣମାନଙ୍କୁ ସେୟାର କରମି।